ଭାଇ କାହିଁ ମୁଣ୍ଡ ଖରାପ କରୁଛ କହିଲ ଆଜି ଇଣ୍ଡିଆ ସାଉଥ ଖେଳ ଅଛି ତମେ ଖାଇବା ତମେ ଖାଉନ ଭାଇ ମୁଣ୍ଡ କାହିଁକି ଭାଇ କରୁଛ ଭାଇ ଇଣ୍ଡିଆ ଆଜି ଇଣ୍ଡିଆ ସାଉଥ ଆଫ୍ରିକା ଖେଳ ଅଛି 8 ତାରିଖ ଇଣ୍ଡିଆ ହେଇଛି ସାଉଥ ଆଫ୍ରିକା ଯିଏକି ଟସ୍ ଆମର ପହିଲା 8:15 ଖେଳ ହେଲା 8:30 ଯିଏକି ଏଇଟା ସାଉଥ ଆଫ୍ରିକାର ନିୟମ ଆମର ଏଠି ଖେଳ ହୁଏ କେତେ ଖେଳ ହୁଏ 7:30 ଟସ୍ ପରେ 7ଟାରେ ଖେଳ ହୁଏ 7:30 ଯିଏକି ସାଉଥ ଆଫ୍ରିକା ଖେଳ ହେଲା 8:30 ତମେ ଖାଉନ ମତେ ଡାକୁଛ ସେଠି ମୁଁ ଯାଉଛି ଆମର ଯୋଉ କାଳୀ ପୂଜା ଯୋଉ ଲାଗିଥିଲା ଲାଇନ ଲେଖା ମୁଁ ଲାଇଟା ଖୋଲିଲି ଆସିଲି ମୁଁ ଖାଇବି ଆମେ ଖାଅ ଭାଇ ଆରେ ଭାଇ ଆମେ ଟିକେ ଜାଣିବା ଦରକାର ଯେ ଆମ ଇଣ୍ଡିଆଟା ଜିତିବା ଦରକାର ନା ଦେଖ ଏଇ ଦେଖ ଆମର ହେଇଛି ଇଣ୍ଡିଆ ଲୋକ ଏଇ ଦେଖ ଅଇକା ଆମର ହେଇଛି 3 ଓଭର 24 ରନ୍ ହେଇଛି ହେଲା ଆମର ସଞ୍ଜୁ ସାମସନ୍ ଖେଳୁଛି ନୂଆ କଣ ନାଁଟା ମନେ ପଡୁନାହିଁ ହଲୁରା ହେଲା କି ବୁଝିକି କହିବ ନା ବୁଝିକି କହିବ କାହିଁ ତମେ ଖାଅ ତାପରେ ଖେଳ ଦେଖିବା बोला आउट ହେଇଗଲା କ୍ୟାଚ୍ ହେଇଗଲା ତମକୁ ଦେଖିବ କ୍ୟାଚ୍ ହେଇଗଲା ଦେଖ କ୍ୟାଚ୍ ହେଇଗଲା କ୍ୟାଚ୍ ଭିତରେ ହେଇଗଲା ଭିତରେ ହେଇଗଲା ତମେ ହେଲେ ପୁରା ଅଲକ୍ଷଣା ତମେ ତ କିଛି ହେଇପାରିବନି ଏ ଶୁଣ ଦେଖୁନ